Hello, guys. Jai Jagannath all. Welcome to my blog, Paresh Kumar Vlogs. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ଭାଇ ଫ୍ରେଶ୍ ହେଇକି ଆଜି ଷ୍ଟାର୍ଟିଂରୁ କରିପାରିନି ଛାଡ଼। ଯାଇଥିଲି ଟିକେ ଡାଲଚେର ଜିମ୍ ଯାଇଥିଲି ଟିକେ ଜିମ୍ ଆସିକି ସ୍ପେଶାଲି ଆଜି ତ ଆଜି ତ ଆମର ସ୍ପେଶିଆଲ ଡେ ଆମ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାରେ ଆମର ଭାଇ ଭଉଣୀ ଆଜି ହେଲା ପଖାଳ ଦିବସ। ଅଲ୍ ଗାଇସ୍ ହାପି ପଖାଳ ଦିବସ। ଗାଇସ୍ ଜିମ୍ ମାଷ୍ଟର କିଛି ପିଏନି, ଖାଏନି, ହେଲେ କଫି ଟିକେ ପିଇଦେବା। କଫି ଟିକେ ପିଇକି ତାପରେ କଥା କହିବା ଆଉ। ବୋଉ ତ ସେ ତାର ପରିବା କାଟାକୁଟି ଚାଲିଛି, ସେ ତାର ବନାବନି କରିବ, ବନାବନି ଚାଲିଛି। ତାପରେ ମୁଁ କେଉଁଠି ଅଛି ଦେଖେଇ ଦେଉଛି, ପଛପଟେ ଆପଣ ତ ଦେଖିପାରୁଥିବେ। ଅଛି ଆମର ଭିତର ଘରେ, ଆମର ନା ଭିତର ଘରେ, ଆମ ଓଡ଼ିଆର ଭିତର ସରି କିଚେନ୍ ରୁମ୍ରେ ଭାତ ବସିଛି, ଶାଗ ଗରମ ଭାତ ପଖାଳ ହବ ଆଉ। ଗାଇସ୍ କଫି ପିଆଯିବ, ହେଲେ ଗଲି ଫ୍ରିଜରୁ କ୍ଷୀର ଟିକେ ନେଇଯିବା। ଆଉ ଟିକେ କଫି ଅଳ୍ପ ଟିକେ ଅଛି, ଆଉ ଟିକେ ମିଶେଇକି ବେଶୀ ବନ୍ଧ ଆଉ। ବୋଉ କହିଲା କ୍ଷୀର ପକା ଟାଣି ଆଣି ପକା ଯିବା। ହଁ ଶୋଇছে ବାହାର ଅଛି ନା ଡାକିବ ଆଉ। ଗାଇସ୍ ଆଉ ଏଇଟା ଆମର ଆମ ଘର ସାହିଲ ବାବୁ ଶୋଇଛି ଆମର ହେଲା, ଶୋଇଛି ସେ କାମ କରିକି ଶୋଇଛି। ବାହାର ଟିକେ ଯିବା କି ଚलो। ଗାଇସ୍ ବାହାରର ନଜାରାଟା କିଛି। ଆଜି ହେଲା ପଖାଳ ଦିବସ ଆମର ଅଲ୍ ଓଡ଼ିଶା ପାଇଁ ଖୁସିର ଦିନ। ଆଜି ତମକୁ ତ ଦେଖେଇଲି ଗ୍ୟାସରେ ବସିଛି ଭାତ, ଗରମ ଭାତକୁ ପଖାଳ କରାଯିବ। ନାଇଁ ନା ପୁଚା ମୁଚା ପଖାଳ ଖାଇବା ପାଇଁ ହେଲା। ଗାଡ଼ି ଫାଡ଼ି ଯାଉଛି ଆଉ ତାପରେ ଯିବା ଅଛି ଆମ ଛୋଟିଆ ଆସି ଦୋକାନ। ଏଇ ଦୋକାନରେ ଆମେ ସୁଟ୍ କରୁଛୁ ଆଉ କମେଡ଼ି ଫମେଡ଼ି ଆଉ। ଗାଇସ୍ ଦୋକାନ ତ ଦେଖେଇଲି, ଏଇନା ଆଉ କାହାକୁ ଲୋକକୁ ଦେଖା ପାଇଁ ଯାଉଛି। ଆବାଜ ତମେ ତ ଶୁଣି ପାରୁଥିବ ହେଲା। ଦେଖ ଏଇ ଦେଖ ମୋ ପୁଅ ହେଲା, ମୋ ପୁଅ ତୁ ମୋ ପୁଅ ମାଇ ଏଇଠି ହେଲା ହିଂସୁମ। ଏଇଠି ଏମିତି ହଉଛି ହେଲା। ଟଙ୍କା 500 ତାକୁ ଧାର ମାଗୁଥିଲେ ଦଉନି। କୋଉ ବାବଦରେ ମାଗୁଛ, କଣ ପାଇଁ ମାଗୁଛ? ତାକୁ ଦେଖ ଆଜ୍ଞା ନଟି ଉଦାହରଣ ବାଉଁଶ ମୂଳା ଆଡେ ହେଲା। ପୁଅ ଆଜି କଣ କିରେ, ଆଜି କୋଉ ଦିବସ? ଗାଈ ସେମାନେ ପାଠ ପଢୁନ, ମୋ ବାଳ ପଢୁଛୁ ମୁଁ ଜାଣିନି। ଆଜି ହେଲା ପଖାଳ ଦିବସ ଆମ ଓଡ଼ିଶାର। ଆଉ ଯୋଉମାନଙ୍କ ଘରେ ପଖାଳ ଖାଇବ ପଖାଳ ଖାଇବ। ଆଜି କୋଉ ଦିବସ? ହେଇ ତାକେ ଠାରେଇକିନା ମାଗେ ତାକେ ବନ୍ଧାର ନେଇ ଯାଉ ପାଗଳ ମରିଯିବ। ଆଜି କୋଉ ଦିବସ? ଆଜି କୋଉ ଦିବସ? ଏଇ ଦି ଜଣଙ୍କୁ ଦେଖ, ସେ କହୁଛି ଉଠିବ, ଇଏ କହୁଛି ଉଠିବନି। ବ୍ଲଗ ଚାଲିଛି ପୁରା ଓଡ଼ିଶା ଦେଖିବେ, କିଏ ହାରୁଛି କିଏ ଜିତୁଛି। ଗାଇସ୍ ମତେ ଗେମ୍ ଖେଳିବ ବୋଲି ତାଠୁ ସେ ଧାର ମାଗୁଛି 500 ଟଙ୍କା ହେଲେ। ପିଙ୍କୁ ଆଉ ଦଉନାହାନ୍ତି ପଇସା, ନା ମୋ ପିଙ୍କୁ ଦଉନାହାନ୍ତି। ଚିକୁ ଦାଦା ମାଗୁଛି 500 ଟଙ୍କା ଦେ, ମୁଁ ଗେମ୍ ଖେଳେ ସକାଳୁ ସକାଳୁ। ଆଜି ହେଲା ପଖାଳ ଦିବସ, ଆଜି କାଲି ଲାଗିପାରେ ପଇସା ଗେମ୍ ଲଗେଇଲେ, ହେଲେ ଏମାନେ କେହି ଚିକୁ ଦାଦା ମାଗୁଛି ଏତେ ଦୁଃଖରେ ଏତେ ମାଗୁଛି, ହେଲେ ପିଙ୍କୁ ଦଉନି।
ଆଜି ଆଜି କୋଉ ଦିବସରେ ପୁଅ ଆଜି କ'ଣ କ'ଣ ଖାଇବା ମାନେ ପଖାଳର କ'ଣ କ'ଣ ଖାଇବା ଏ ମା ଦବ ଆଜି ଏତେ ଭଲ ଆଇଟମ୍ ମଟନ ଚିକେନ କେତେ ଓଡ଼ିଶା ଆମର ଖାଦ୍ୟ ଅଛି ଶୁଖୁଆ ଖାଇବ ପୁଅ ଶୁଖୁଆ ତୋର ବହୁତ ମନ ଶୁଖିଯିବୁ ଗାଇସ୍ ସେମାନେ ତ ତାଙ୍କର ବକ୍ଚୁତି ଚାଲିଛି ଗୋଟେ ବକ୍ଚୁତି ଅନ୍ ଟପ୍ ମାନେ ଆମ ଯେତିକ ମୋର ଟିମ୍ରେ ପିଲା ଆସିଛି ସବୁ ବକ୍ଚୁତିରେ ପୁରା ଅନ୍ ଟପ୍ ହେଲା ଏଇ ବାଉଁଶ ମୂଳରେ ବଇଛି ହେଲା ସବୁରା ହେଲେ ମୁଁ ଏଇଠି ଦୋକାନ ପାଖରେ ଆମର ଅଛି ଆଉ ଭାଇ ତମ ଭାଇ ଆସିକି ବହି ପଡ଼ିଲେ ଟିକେ କାଟି ପଡ଼ିଲା ୟାକୁ ଏଇ ପିଲାକୁ ଡାକିଲି ପ୍ରଶ୍ନ ପଚାରିବା ଦେଖାଛି କ'ଣ କ'ଣ କିରା କହିପାରୁଛି କ'ଣ ନାହିଁ ଆଶା ଏଇଠିଆ ଆଇଡ଼ିଆ ଏଇଠି ଆକୁଆ ସିଧାର ପୁରା ଏଇଠିର ଆଜି କ'ଣ ଡେ ଆଜି ମାନେ କୋଉଠି ଆଜି କ'ଣ ମୁଁ ଯୋଉ ସେତେବେଳେ କହିଲି ବ୍ଲଗ୍ରେ କ'ଣ ଆଜି ଆଉ ଟିକେ ପଛକୁ ଯା ଗାଡ଼ି ଆଉଛି କୋଉଠି ଦେବ କା ପଖାଳ ଏଇଠି ଆଇଲୁ ମୋ ପାଖକୁ ଆଜି ପଖାଳ ଦିବସ ଆଜି ପଖାଳ ଖାଇବୁ ତାହେଲେ ଆମେ ଏଠି ଖାଇବା ହେଲା ପଖାଳ ହବ ତରକାରୀ ଫରକାରୀ ହବ ଆଇଁଷ ପାଣ୍ଡି ହବ ଶୁଖୁଆ ଫୁକା ବି ହେଇଯିବ ନଙ୍କା ଶୁଖୁଆ ଆଉ କି ମଜା ସତ କଥା ଭାଇ ଯୋଉଟା ସେ କହିଲା ସତ କଥା ମଟନ ଚିକେନ ବି ତଳେ ଆଇବ ନା ଶୁଖୁଆଟା ବଢ଼ିଆ ଜିନିଷ ଆମେ ସେ କହୁଛୁ ଶୁଖୁଆ ମୁଁ ଶୁଖୁଆ ଗାଈ ଖାଏନି ତୁ ଖାଉ ଶୁଖୁଆ ଇଏ ଖାଏ ମୁଁ ଖାଏନି ବାକି ମୋ ସାନ ଭାଇ ଖାଇଦିଏ ଅଧିକାଂଶ ଲୋକ ଖାଆନ୍ତି ଆଉ ଚିକୁ ଦାଦା ଶୁଖୁଆ ଖାଉନି ବି ନାଇଁ ଖାଉନି ବୋଲି ମୋଟା ହେଇଯାଉଛି ନାଇଁ ଗାଈ ମୁଁ ସେ କହୁଛି ମୁଁ ଶୁଖୁଆ ଖାଉନି ବୋଲି ମୋଟା ହେଇଯାଉଛି ସେଥିପାଇଁ ତ ଜିମ୍ ଯାଉଛି ଶୁଖିଯିବି ବୋଲି ସକାଳୁ ଯାଇଥିଲି ଆସିଲା ଗୋଟେ ପରେ ସକାଳୁ ଉପରେ ଯାଉଛି ପାଞ୍ଚଟା ଯାଉଛି ନା ବୋଉ ଏଠି ଦୋକାନ ଆଉ ଭଲ ପଢ଼ାପଢ଼ି ଚାଲିଛି କୋଉ କ୍ଲାସ୍ ପଢ଼ୁଛୁ ପୁଅ ପଞ୍ଚମ ପଢ଼ୁଛୁ ନାଇଁ ପରୀକ୍ଷା କାମ ସରିଲାନି ହେଲେ ପଞ୍ଚମ ଉଠିଲୁ ନା ପଞ୍ଚମ ଉଠିଲୁ ଆଗ କେତେ ଦିନ ଚତୁର୍ଥ ଗାଈ ସେ ଚତୁର୍ଥ ଥିଲା ଏବେ ପଞ୍ଚମ ଉଠିଲା ପିଲା ଦେଖୁଛୁ ଟ୍ୟାଲେଣ୍ଟେଡ୍ ମାନେ ୟାଙ୍କ ଏଜ୍ର ପିଲା ମାନେ ଚାଲାକ ହେଇକିନା ବି ଫଟାଫଟ ଆନ୍ସାର୍ କହୁଛି ଫଟାଫଟ ସବୁ କହୁଛି ବୁଝିପାରୁଛ ତ ଆମ ମାନେ ଗୋଟେ ଛୁଆ ଆସିଛି ଲାଜକୁରା ଛୁଆ ଥିବେ ମାନେ ଖରାପ ଛୁଆ ଥିବେ ଇଏ ଖରାପ ସାଙ୍ଗେ ଭଲ ବି ହଁ କି ନା ବୁଝିପାରିଲୁ ହଉ ଆଜି ଭିଡ଼ିଓ କରିବାନି କ୍ରିକେଟ୍ ଖେଳିବାନି ହଉ ଗାଈ ସିଏ ମୋର ପାଟି ଦେଲା କ୍ରିକେଟ୍ ସାଙ୍ଗେ ୟାର ମୋର ଆମେ କ୍ରିକେଟ୍ ଖେଳୁ ସବୁବେଳେ ହେଲା ହଉ ଗାଈ ବ୍ଲଗ୍ଟି ଦେଖୁ ତ ବସିଛି ଆମ ଆଉ ସବୁ ଦେଖାଉଛି ତୁମକୁ କ'ଣ କରୁଛୁ କ'ଣ ନାହିଁ ଦେଖୁଛ ହେଲା ଗାଈ ଦେଖିପାରୁଥିବ ହଁ ଶୁଣ ଯୋଉ ଚତୁର୍ଥ ପଞ୍ଚମ ନାଇଁ ଆଜି ପଖାଳ ଦିବସ ବି ନାଇଁ ଆଜି ଖାଇବା ସମସ୍ତେ ଆଉ ଖାଇବା ଆଉ ପଖାଳରେ କ'ଣ କ'ଣ ଆଇଟମ୍ ଗଲେ ଭଲ ଲାଗିବ କୁହ ଶୁଖୁଆ ଟିକେ ହବ ଚିକେନ ଟିକେ ହବ ମଟନ ଟିକେ ହବ ଲଙ୍କା ଟିକେ ଖାଇବୁ ଆଉ ଟମାଟୋ ପୁରା ଓ କି ମଜା ମ କ୍ୟାମେରାଟା ବାଗେଇନା ଦେବୁ ଗାଇସ୍ ଦେଖିପାରୁଥିବେ ଏଇଟା କଉ ଶୁଖୁଆ ପୁଡ଼ା ମଟନ ତ ମାନା କଲାନି ଶୁଖୁଆ ପୁଡ଼ା ତଥାପି ସେ ଭଲ ଆଇଟମ୍ କଲେ ଚିକେନ ଶୁଖୁଆ ମଟନ ସବୁ ହବ ଆଉ ସେଟା ଟିକେ ହବ ଏରା କ'ଣ ୟୁଜ୍ କରୁଛୁ ସେଟା କେହି ଖାଉନି ଖାଉନି ନା ଖାଉନି କାହିଁକି କହିଦେଲି ଆଉ ମୁଁ ବି ଖାଉନି ଆଉ ତୁ ସେଇଠି ଖାଉଛୁ ପାଟା ଖୋଲା ଖାଉନି ତ ସେ ସାଇଡ୍ ଖାଉନି ଆମେ କେହି ସାଇଡ୍ ଖାଉନି ମଲ୍ଲିପ ଚିକେନ ମଟନ ହଉ ଗାଇସ୍ ଦେଖୁ ତ ୟାର ମୋର ତ ମଜାମସ୍ତି ଦେଖିଲ ଆଉ ଗାଇସ୍ ଯେଉଁ ଆଉ କ'ଣ କହିବି ଲାଷ୍ଟ ଯାକେ ବ୍ଲଗ୍ଟା ଦେଖୁ ତ ଆଉ କ'ଣ କ'ଣ ଦେଖାଉଛି ମୁଇଁ ବ୍ଲଗ୍ଟା ଏମିତି ଦେଖୁ ତ ଫାଷ୍ଟ ଲାଷ୍ଟ ଯାକେ ଆଉ ଆକୁ କ'ଣ କରିଛୁ କ'ଣ ନାହିଁ କ'ଣ ସବୁ ଦେଖାଉଛି ଦେଖୁ ତ ଗାଇସ୍ ସେମାନେ ଛୋଟିଆ ଛୁଆ ତାର ହେଲା ଭୋଗିଆ ହେଲା ତମେ ଗୋଟେ ସର୍ଟ ଭିଡ଼ିଓ ଦେଖିଥିବ ମୁଁ ଏ ଭିଡ଼ିଓରେ ଆଡ଼୍ ହେଇନି ବାକି ସର୍ଟ ଭିଡ଼ିଓ ତମମାନେ ଦେଖିଥିବ ମୋ ସାନ ଭାଇ ସାହିଲ ଧରିଥିଲା ତାକୁ ମାନେ କୂଳରେ ଖାନ୍ଦ ହାତାରେ ଆଉ ସର୍ଟ ନର୍ମାଲ ଏମିତି ଗୋଟେ ଭିଡ଼ିଓ କରିଦେଇଥିଲୁ ଏଇଟା ଆପଣ ମାନେ ଭଲ ପାଇବାରୁ 30 ଲାଗିଗଲା 30,000 ଲାଗିଲା 30K ଲାଗିଗଲା ଭଲ ଥ୍ୟାଙ୍କ ୟୁ ଅଲ୍ ମୁଁ କହିବା ପାଇଁ ଭୁଲି ଯାଇଥିଲି ସେଇ ପିଲା ଇଏ ଆଉ ସେ ଆକ୍ଚୁଆଲି ତା ମାମୁଁ ଘର ହେଲା ସେ ଆକ୍ଚୁଆଲି ମୋର ଛୋଟିଆ ଦାଦା ଲାଗିବ କହିବାକୁ ଦାଦା ହେଲେ ମୁଇଁ ହାଇଟ୍ରେ ତାର ଏଜ୍ରେ ବଡ଼ ହେଲେ ବାକି ଛୋଟିଆ ଛୁଆ ହେଲା ଆମର ବଡ଼ ସେ ପୁରା ବଡ଼ ହେଲା ପରେ ଆମ ଦାଦା ହବ ଦାଦା ସେ ଆକ୍ଚୁଆଲି ଅରିଜିନାଲ ମୋ ଦାଦା ଲାଗିବ ହେଲା ମୁଁ ତାକୁ ଦାଦା ଡାକୁଛି ହଁ ଗାଇସ୍ ସେ ଘରକୁ ଗଲା ଗାଇସ୍ ଏବେ ବାହାର ବସ୍ତିରେ ପରେ
ବସିବା ତାର ଭିତରେ ଆଡ଼େ ଦୋକାନ ଭିତରେ ବସିବା ଯେ କଷ୍ଟମର ଆସିବ ଜିନିଷ ଦେବା ପ୍ଲସ୍ ଜିନିଷ ସାଙ୍ଗେ ଜିନିଷ ଦେବା ପ୍ଲସ୍ ଭିଡ଼ିଓକୁ ଭିଡ଼ିଓ କରିବା ହେଲା ଦେଖୁଛୁ ଚାଲ କ'ଣ ନେବୁ ଗାଈ ଯେ ଆମର ଫାଷ୍ଟ କଷ୍ଟମର ଆମର ଯିଏ କ୍ୟାମେରା ଧରିଥିଲେ ସେ ନେବେ ଥଣ୍ଡା କେଉଁ ଥଣ୍ଡା ପୁଅ କାମ୍ପା ଚାଲ ଦେବା କାମ୍ପା 10 ଟଙ୍କା ଗାଇସ୍ ଆମର କଷ୍ଟମର ଯାଉ ତାକୁ ଭଲ ପାଇବାର ହିଁ ଆମେ ଭଲ ଗାଇସ୍ ତମ ଭାଇ ଦେଖିପାରୁଥିବ କେମିତି ଖାଉଛି ଆଜି ପଖାଳ ଦିବସରେ ତଥାପି ମୁଁ କିଛି ଖାଇନି ତଥାପି ଯାହେଲେ ଗୋଟେ ଖାଇଦେବା ଭୋକ ଲାଗୁଛି କିରା ଖାଇବା କଫି ତ ଆଡ଼େ ବସିଥିଲେ ମୁଁ କଫି ଆଡ଼େ ଯାଇ ଦୋକାନ ଯୋଗିବା ପାଇଁ ପଡ଼ୁଛି ଆଉ ଯାହେଲେ ଦୋକାନ ହେଇକି କିଛି ଖାଇଦେବା ଯାହେଲେ ଖାଇଦେବା ହେଲା ଗୋଟେ ମିନିଟ୍ ଗାଇସ୍ ଗାଇସ୍ କିରା ଖାଇବା ଭୋକ ଲାଗିଲାନି ବହୁତ ମୁଁ ଦେଖି କ'ଣ ଅଛି ଦୋକାନ ଆମେ ବେପାର କରୁଛୁ ବେପାର କରୁଛୁ କରିବା ବୋଲି କ'ଣ କିଛି ଖାଇବାନି ସମସ୍ତେ ଖାଇବା ସମସ୍ତେ ବେପାର ସାଙ୍ଗେ ଖାଇବା ବି ଚଳେ ହେଲା କିରା ଖାଇବା ଦେଖିବା କ'ଣ ଖାଉଛୁ ଖାଇବା ଆଉ କ'ଣ ଖାଇବ ହଁ ଆପଣ ଗୋଟେ କଥା କହିବେ ଗାଇସ୍ ଏଇଟା ଏଇଠୁ ଗୋଟେ ଖାଇଦେବା 10 ଟଙ୍କା କଚୁରୀ ଏଇ କଚୁରୀ ନେଇକି ନେଇ ଗୋଟେ ଆମେ ଭିଡ଼ିଓ କରିଛୁ ହେଲେ ଆଜି ଅପଲୋଡ଼ କରି ଭାବୁଛେ ଏଡ଼ିଟ୍ ଫେଡ଼ିଟ୍ ବାକି ଅଛି କିଛିଟା ହେଟା ଏଡ଼ିଟ୍ କମ୍ପ୍ଲିଟ୍ ହେଇଗଲା ପରେ ଭାବୁଛି ଆଜି ଅପଲୋଡ଼ କରିଦେବି ଦେଖିବା ପାଇଁ ଭୁଲିବେନି ସର୍ଟ ଭିଡ଼ିଓଟା ଆମର ସର୍ଟ ଭିଡ଼ିଓଟା ବାକି ଆମର କେତେ 3 ମିନିଟ୍ କେତେ ମିନିଟ୍ର ଭିଡ଼ିଓଟା ସର୍ଟଟା ଏମିତି ଗୋଟେ ନର୍ମାଲ୍ କମେଡ଼ି କରିଦେଇଛି ଏ ଭିଡ଼ିଓରେ ଆଡ଼୍ ହେଇଛି ତମ ଭାଇ ମାନେ ମୁଁ ଆଉ ଆମ ପିଙ୍କୁ ଆଉ 2 ଜଣ ଆଡ଼୍ ଅଛୁ ତାକୁ ମୋତେ ଭଲ ପାଇବା ମାନେ ସର୍ଟ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ ଆହୁରି ଆପଣଙ୍କ ପାଇଁ ଭଲ ଭଲ ଆସିବ କାହିଁକିନା ଭାଇ ଛୋଟିଆ କ୍ରିଏଟର ନା ଛୋଟିଆ କଣ୍ଟେଣ୍ଟ ବନା ଚାଲୁଛି ଭଲ ଫୋନ୍ ବି ନାହିଁ ପାଖରେ ଭଲ ବନେଇ ପାରୁନି ମୁଇଁ ହେଲା ଟେନସନ୍ ନିଅନି ଭଲ ଭଲ ଫୋନ୍ଟା ଆଣିଲାଠୁ ଭଲ ଫୋନ୍ ଆପଣଙ୍କୁ ଭଲ ପାଇବାରୁ ତମମାନଙ୍କୁ ଭଲ ପାଇବାରୁ ଯେ ମୁଇଁ ଭଲ ମୋବାଇଲଟେ କିଣିପାରେ ଆଉ ଭାବୁଛି ଏବେ ଗୋଟେ ଫୋନ୍ଟା କିଣିବି ଫୋନ୍ଟା କିଣିବା ନହେଲେ କ୍ୟାମେରା ଫ୍ୟାମେରା ଗୋଟେ କିଣିବା ଟେନସନ୍ ନାହିଁ ଆପଣ ଏମିତି ତମ ଭାଇକୁ ଭଲ ପାଇବା ଦେଇ ଚାଲ ତମମାନେ ଏମିତି ଭଲ ପାଇବା ଦେଇ ଚାଲ ମୁଁ ବି ଏମିତି କହୁଛି ତମମାନେ ଖୁସିରେ ରୁହ ମୁଁ ବି ଖୁସି ରୁହେ ଅଲ ଓଡ଼ିଶା ଆମର ମାଟି ମା ସବୁ ଖୁସିରେ ରହନ୍ତୁ ହଉ ବ୍ଲଗ୍ଟି ଦେଖୁଥାଅ ମୁଁ କ'ଣ କରୁଛି କ'ଣ ନା ଗାଇସ୍ ଆମର କେତେ କଷ୍ଟମର ଦେଖିପାରିବେ ଏଇଠି ହେଲା ହଁ ଚିକୁ ଦାଦା ଇଏ ପିଙ୍କୁ ଇଏ ଚିଣ୍ଟୁ ଇଏ ରିଣ୍ଟୁ ଇଏ ସମୀର ବାବୁ ତ ବହୁତ ଦିନ ପରେ ସୁଟ୍ରେ ଆଡ଼େ କଚୁରୀ ଦୁଇ କେଟା କଚୁରୀ କ'ଣ କହୁଛୁ କୁଆଡ଼େ ଆଇଛି କେତେ କଷ୍ଟମର ଦେଖିପାରୁଛୁ ମୁଁ କେତେ ଖୁସି ଗାଇସ୍ ହବ ତାଙ୍କୁ ଜିନିଷ ଦେଇଦେବା ତାପରେ ଗାଇସ୍ ଦୋକାନ ଭିତରେ ଥିଲି ଜିନିଷ ଦେଲି ବାପା ଆସିଲେ ଭାଇ ଯାଇକି ବାପା ଯାଇଥିଲେ କିଛି ଆଇଁଷ ପାଣି ଆଣିବା ପାଇଁ ଆଇଁଷ ପାଣି ଆମର ଯେତେ ଅଲ୍ ଭେରାଇଟି ନନଭେଜ୍ ଭେଜ୍ ଆଇଁଷ ପାଣି ଚିକେନ୍ ଫେନ୍ ମଟନ୍ ଫଟନ୍ ମାଛ ଫାଛ ସବୁ ଆମ ଘରକୁ ଆସିଲେ ପାରି ବୋଉକୁ ଦେଇଦେଲି ସବୁ ଆଇଁଷ ପାଣି ଆଇଁଷ ମାଛ ଦେଇଦେଲି ଗାଇସ୍ ଶାଗ ରେଡ଼ି ହେଇସାରିଲାନି ଏଇଟା ଗୋଟେ ଆଇଟମ୍ ମୁଁ ଟିକେ ଘାଣ୍ଟି ଦେଉଛି ଆଉ ଦେଖୁ ତ ଗୋଟେ ଆଇଟମ୍ ଛୁଇଁ ଆଳୁ କଷା ଆଉ ଭେରାଇଟି ଆଇଁଷ ସବୁ ରଖା ହେଇଛି ବନାଯିବ ଆଉ କିଛି ସମୟ ପରେ ରେଡ଼ି କରାଯିବ ଶାଗ ଆମର ରେଡ଼ି ଦେଖିପାରୁଛ ଶାଗ ରେଡ଼ି ଭାତ ଗରମ ଭାତ କରାହେଇଛି ଆଉ ପଖାଳ କରାହେଇନି ପଖାଳ ବନାଯିବ ଆଉ ଦେଖିବା ଗରମ ଭାତକୁ ପାଣି ମିଶେଇ ଦେଲେ ଖାଲି ଗରମ ଭାତ ଖାଇବା ପଖାଳ ଦିବସ ବୋଲି ପଖାଳ ଟିକେ ଖାଇବା କଥା ହେଲା ପଖାଳ ଖାଇବାନି ହ୍ୟାଲୋ ଗାଇସ୍ ଭାଇ ଖାଉ ଦେଖନ୍ତୁ
ବାହାର ଆଡ଼େ ଯିବା ପାଣି ତ ଦେଇ ଦିଆହେଲା ଖାଇଲା ଟାଇମ୍ରେ ଗାଧା ପାଧା କରି ଫ୍ରେସ୍ ଫ୍ରେସ୍ ହେଇ ଆମର ଯେତିକ ସବୁ ପଖାଳ ଦିବସ ପାଳିବା ହେଲେ ପଖାଳ ମୁଁ ଆକ୍ଚୁଆଲି ସତ କହିବି ଗାଇସ୍ ପଖାଳ ଖାଏନି ସରି ଗାଇସ୍ ମାନେ ପଖାଳ ଦିବସ ଅଲ୍ ଓଡ଼ିଶା ପଖାଳ ଖାଇବେ ମୁଁ ଖାଏନି ଅଲ୍ ଓଡ଼ିଶା ଖାଇବେ ଅଲ୍ ଓଡ଼ିଶା ଭିତରେ ବି କିଛି ଲୋକ ଖାଇବେନି କାହିଁକି ମୁଁ ଡାଇଟିଂ ପିଲା ହେଲା ମାନେ ଆକ୍ଚୁଆଲି ଜିମ୍ କରୁଛି ନା ଜିମ୍ ଯାଉଛି କାଇଁ ମୁଁ ଅଳ୍ପ ଗରମ ଭାତ ଟିକେ ଖାଇବି ଖାଇଦେଇ ପଖାଳ ଫାଳ ଖିଆ ପିଇ ନାହିଁ ବନ ଚାଲିଛି ଦେଖିବା ଯେଉଁ ପଖାଳଟେ ଖାଇଦେବା ଠାକୁର ଡାକିନା ଆଉ ନହେଲେ ଗରମ ଭାତ ଯେତିକ ଆଇଁଷ ଭେଜ ଯେତିକ ସବୁ ହେଇଥିବ ନନଭେଜ୍ ଭେଜ୍ ଭେଜିଟେରିଆନ୍ ସବୁ ହେଇଥିବ ହଁ ଅଛି ସବୁ ହେଇଥିବ ଖାଇବା ଆଉ ହଉ ଦେଖୁଥିବ ବ୍ଲଗ୍ଟି ମୁଁ କ'ଣ ଖାଉଛି କ'ଣ ନାହିଁ ସବୁ ଦେଖେଇବି ଆଉ ବ୍ଲଗ୍ଟି ଦେଖୁ ତ ବ୍ଲଗ୍ରେ ଟିକେ ହଲ୍ କରି ରଖିଦେବା ଟିକେ ବ୍ଲଗ୍ ଟିକେ ଦେଖୁ ତ ବ୍ଲଗ୍ଟା ଲାଷ୍ଟ ଯାକେ ବ୍ଲଗ୍ ଦେଖୁ ତ ଗାଇସ୍ ସାମାନ କହିଲି ସବୁ ତମକୁ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି ବାହାରକୁ ପଳେଇ ଆସିଲି ଦେଖ ପିଲା ପୁଣି ବଢ଼ିଗଲେ ଏ ଗେମ୍ର ପାଗଳ ଦେଖୁଛୁ ତ ଗେମ୍ରେ କେବେ ନାମ ନେଇନାହାନ୍ତି କି ନା ନେଇନାହାନ୍ତି ଦେଖ ମାନେ ଗେମ୍ରେ କିଏ ଗୋଟେ ଖାସୁଛି କୁକୁର ଇଏ ଗେମ୍ ଖେଳୁଛି ଗାଇସ୍ ଗେମ୍ देखे पर से देखे पिंकी पिंकी ए पिंकी पिंकी दो ने रेकॉर्ड केते खाना लेइरा रे कहां से बन जाए क्या देखौ जोड़े बिगो ने ओ ब्लॉग मोर कतुडी एरा कि बाल पैसा पाइ देसे तो आए मु ब्लॉग मोर फैमिली पूरा करूची तुम पैसा पाइले तुम मत पसे मत 100 टका दबो आड़ दे बुएड़े घिच देबा भाई देखो ले घिच देबा हाय को जडी हाय रजू फैमिली बिसरा होई से गाइस फैमिली बिसरा होई আজি কোন দিবস পখাল দিবস রে খাইয়া পাই কইব आज की पखाल दिवस আজি পখাল দিবস মানে এটা জানোই পিঠা সাথে পখাল বি বিরি চাউল এইডি মোবাইল অনর অনল দিয়ে खाई देखिन झाड़ा आउजी चारटा झाड़ा ତାଙ୍କ ଫୋନ ରେ ସେ ଖେଳିକି ହୁଇନା 700 ଟା ଜିଲ आगे भाई जे 2700 আছে ତରା ଉଠା ଖାଇବା ଆମ ହାତ ଖେଳନା ସେତେବେଳେ ବି ଦେଖେଇଥିଲି ଗେମ୍ ପାଗଳ ତାକୁ ଚିକୁ ଦାଦା ପିଙ୍କୁକୁ ମାଗୁଥିଲେ 500 ଟଙ୍କା ଦିଅ ଗେମ୍ ଖେଳିବି 500 ଟଙ୍କା ସେ ଦେଲେ କି ନାହିଁ ତାଙ୍କ ଫୋନ ତାଙ୍କ ପଇସା ସେ କେତେ ପଇସା ଜିତିଲାନି ଜଷ୍ଟ ତାଙ୍କର ଅଲ୍ ସ୍ପିନ୍ ଲାଗିଲା କ'ଣ ଗୋଟେ ଏଇଟା କେଉଁ ଗେମ୍ରେ ପିଙ୍କୁ ଦମନ ଦମନ ଆମର ଗୋଟେ ପ୍ଲାଟଫର୍ମ ଅଛି ଗେମ୍ ଦମନରେ ଓଡ଼ିଶା ଖେଳୁଛି ପିଲା ଖେଳୁଛି ମୁଁ ବି ଖେଳୁଥିଲି ହେଲେ ମୁଁ ଟିକେ ନାମ ନେଇଛି ତା ନାମ ନେଇ ଆଜି ପଖାଳ ଦିବସ ନାମ ନେଇଛି ତ ସେଥିପାଇଁ ମୁଁ ଖେଳୁନି ଛାଡ଼ି ଦେଇଛି ଗେମ୍ ଫେମ୍ ଡିଲିଟ୍ କରିଦେଲି ଜିତିକି ଲାଭ ନେଇଛି ତଥାପି ନାମ ବି ନେଇଛି ଛାଡ଼ ସେ ତ ଗେମ୍ରେ ଜିତିଲେ 500 ଟଙ୍କାର ମାନେ ଦେଖ ସାଡ଼େ ମୋବାଇଲ ଅନର ପଇସା ବି ତମେ ଦେଇଛ ମୋବାଇଲ ତମେ ଦେଇଛ ସାଡ଼େ ଖେଳୁଛି ଜିତୁଛି ହଁ ତମର କେତେ ଭାଗ କ'ଣ ସେୟାର ଏ କ'ଣ ଧରିଛ ହାତରେ ଗୋଟେ ତ ହାତରେ ଆଜି ଭିଡ଼ିଓ କ'ଣ ଆଇବ ନା ଆମର ଗୋଟେ आज आइबो पखाल दिवस वीडियो ପଖାଳ ଖାଇଲା କ'ଣ या ଆମର ଆଉ ଜଣେ ବ୍ୟକ୍ତି ଅଛନ୍ତି ଇଆଡ଼େ ଟିକେ ନିଦ ଇନେ ଭାଗିଲା କି ହଁ ଓଇ ନିଦ ଇନେ ଭାଗିଲା କି କିଏ ଖାସୁଛି ନିଦ ଇନେ ଭାଗିଲା ଆଉ କୁଆଡ଼େ ସେତେବେଳକୁ ଆଣି ଦେଖା ନାହିଁ ଆମେ ସେତେବେଳକୁ କେତେ କ'ଣ ବ୍ଲକ୍ କଲୁ କେତେ କଥା ହେଉଥିଲେ ଗେମ୍ ଖେଳୁଥିଲେ ଏଇଟା ହେଲା ତାଙ୍କର ଏବେ ମାନେ ଆଉ କେତେ ମାସ ପରେ ଏଇ ଭିତରେ ଆସିପାରେ କହିବନି ଡେଟ୍ ଟାଇମ୍ ଆଇନି 10th ଏକ୍ଜାମ୍ ଆସିବ ସରି ଏକ୍ଜାମ୍ ତ ସରିଲାନି 10thର ରେଜଲ୍ଟ ବାହାରିବ ପିଲାକୁ ଦେଖ ଏକ୍ଜାମ୍ର ଏକ୍ଜାମ୍ ତ ଟେନସନ୍ ନଥିଲା ଏକ୍ଜାମ୍ ଖୋଲା ମେଲା ଏମିତି ଶ୍ୱଶୁର ଘର ବୁଲିକି ଆଇଲା ଭଳିଆ ଲାଗିଲା ତାଙ୍କୁ ଆଉ ରେଜଲ୍ଟ ବାହାରିବ ତଥାପି କିଛି ଡର ଭୟ ନାହିଁ ଏରା ହେଇତି କହିତି କ'ଣ ପିଲା ଆମେ ତାଙ୍କ ଟାଇମ୍ରେ ରେଜଲ୍ଟ ବାହାରିବ ବୋଲି ଭାବିକି ଖାଉନଥିଲୁ ପିଉନଥିଲୁ ଘରୁ ବାହାରୁ ନଥିଲୁ ମୋବାଇଲ ଧରି ଧରୁନଥିଲୁ ଏମାନେ ମୋବାଇଲ ଧରି ଗୋଟେ ମାନେ ଗାର୍ଲଫ୍ରେଣ୍ଡ ଧରି ଗପୁଛି ଦେଖିବା ତୁ ମେସେଜ ହେଲା ହଁ ତମ ଆଇଡ଼ିଆ ମୁଁ ନେଉନୁ ଆଉ ସେ ଯାହା ସାଙ୍ଗେ କଥା ହେଉଛି ଯଦି ମୋର ସେ ପ୍ରିୟ ଭଉଣୀ ତମେ ମୋ ବ୍ଲଗ୍ଟି ଦେଖିବ ହାସ୍କୁ ତା ବି ସେ କିଛି କମେଣ୍ଟ କରିବ ବ୍ଲଗ୍ଟି ଯେଉଁମାନଙ୍କର ଏଇନେ ଦେଖୁଛ ତାଙ୍କ ଭିତରୁ ଗୋଟିଏ ବି ଯଦି ୟା ସାଙ୍ଗେ କଥା ହେଉଥିବ ବିକି ବାବୁଙ୍କ ସାଙ୍ଗେ ପ୍ଲିଜ୍ କମେଣ୍ଟ କରିବ କଥା ହୁଅନି ତା ସାଙ୍ଗେ ମେସେଜରେ କଥା ହୁଅନି କେହି ହେଲା ପରୀକ୍ଷା ତାର ସରିଲା ହେଲେ ଏବେ ରେଜଲ୍ଟ ବାକି ଅଛି ମୋ ଧନ ମୋ ଭଉଣୀ ବାକି ଅଛି ଯଦି ଫେଲ୍ ହେଲାନି କି
किंती किंती एक्शन देखा तो बेलचा मारे पाए पर से जाइबो किरा ले बोलू आउ खेल लगी रही जित लगी केते 3000 पळै गेली जे केते अछि ने टका केते टका अछि ए केते टका आइल अछि गाइस जिति दिले पैसा पुणी गुटे फाळा हारी गले कहूदिल ना मोड़ा ने बाड़ा ने बेसे भाई आजकल दुनिया रे जी बेस अति लोभ करे माया मरे हां किरा दबे दे किरा चुपिया कथा कहले नि से तो या कोन मु मालिश करे माछ तोरडे मालिश करी मो तो मालिश वाला भाव देने बे बाळो पखाळ दिवस ए राखी हो गिला नि ए की हो इच्छा ए राखो लागे चला आउडे लोक पोच वाओ आउडे पोच काठ गंडा रे मारो खाओ वाओ काठड़ा गांडरे गळी जीव का देखि की गांडरे गळी जीव रे पुओ काठ पूरा इमती जगह गली जीव जो डॉक्टर भी भाकला बेलू मास लगी जीव देखी ना वाओ वाओ गाइस देखो तो गांडी मस्तानी ऑन टॉप फोटो हो गाइस कुटे मिनिट पे ब्लॉग डी मुई टाइम नौ जो हॉल नौ जी हम गांडरे हो काठी को काठ गली गलान तथापि सब फोटो उठै दियो उठै देबा तापर जो देखौ जला पोज दियो वाओ इस वाओ वाओ हो गाइस गाइस एते बक्ति परे फोटो उठा सला फोटो उठलो बक्ति सला कोपा गोइला छी किरा আছে মানে কোন এই ব্যক্তি ন 700 টা দিতে করি আমার সফলতা করি ভুগবনি তো লাগা না 700 টা মু দেখিবি 15 আড়ে কেন আউছি কেতে মাইলি করনি রে সেটা মু দেখিলে गाइस देखो गेम रे केते बजे केते से केते लॉक लागि जाउ बोली जीति जाउ तबे इते हारिबा इते गांडी मुंड धरे बहुत मुंड मान काम कर बुझाइलो हो गाइस ब्लॉग रे देखो लास्ट जाके लास्ट देखो दो गाइस ब्लॉग दो खाइबा तो रेडी लगा हे बना चाली जी आडो आउ देखो जो को खाउ जे खाला को देखेबे गाइस घर को आसले आनी बोले किचन रूम देखा कौन है कोन ना चलो देखिए गाइस एटा गोटे स्पेशल हो पखाल से खाए मस्त लगे एटा कि माछ टीला चूना माछ चूना भजा करा जाउजी मसला रे मसला पकै छु मसला है जी ऐसा आउट इन सब देखौ पुनी गाइस सब डोल करबो आना है जी अरे ते आइसु के खाइबो बेस तो आइसु खाउनु मु तो ठीक से एते खाउ नै सब माछ फाछु थबि और परोडे खाइबा आज पखाल दिवस मान टिके जाल खाइ कथा हला देखौ जाउ कोन होई छि कोन गाइस माछ छणा गुटे हे देखि परदो माछ छणा गुटे हे जी चिंगुड़ी कसा गुटे हे जी हला चिंगुड़ी कसा हे जी आ एमिति की आ गुटे देखि दउ रेसिपी गाइस देखि जाउ उठला देखो आउट आइटम येला मटन कसा हे जी मटन कसा देखि परदे मटन कसा मटन दे काटी देली आ मटन कसा गुटे हे छला रखि दवाडा बांधे दाइतो गाइस आ गुटे सभी चिकन कसा आज ऐसो हे जे रखिया जगह है ठीक से ना आ कोन उठाइ जी आ गुटे दे सभी गैस एटा हला गुटे रेसिपी हमर जे कहते मटन रो पोटा मुंडिया गुटे सुनि तो खाइ दो आपन ने तो खाइ दो पोटा मुंडिया गैस पोटा मुंडिया गुटे सेटा तो देखै दिले तबले छोई आलू कसा ए जाओ
ତମେ ସେତେବେଳେ ତ ଦେଖିଥିଲେ ଶାଗ ଫାଗ ସବୁ ଦେଇଛ ଆଉ। ହଉ ସବୁ ଖାଇବା ରେଡ଼ି ହେଇସାରୁ ଖାଇଲା ବେଳକୁ ତମମାନଙ୍କୁ ସବୁ ମୁଁ ଦେଖେଇବି ହେଲା ଦେଖୁଥାଉ ବ୍ଲଗ। ଗାଇସ୍ ଦେଖିପାରୁଥିବ ଖାଇବା ପୁରା ରେଡ଼ି ହେଲା ଫାଇନାଲି ସବୁ ଖାଉଛି ଖାଇବା ଷ୍ଟାର୍ଟ ହେଲାନି ମୁଁ ଖାଇନି ତମମାନଙ୍କୁ ସବୁ ଖାଇବା ଦେଖେଇବି ବୋଲି କହିଥିଲି ଦେଖ କ'ଣ ଆଇଟମ୍ ହେଇଛି। ଗାଇସ୍ ଦେଖ ଏଇଟା ଭାତ ମଝିରେ ଭାତ ଏଇଟା କ'ଣ ଇଏ ହେଲା ମାଛ ଚୁନା ମାଛ ଇଏ ହେଲା ଚିକେନ ଇଏ ହେଲା ଶାଗ ଇଏ ହେଲା ଚୁନା ମାଛ ଆଉ ଇଏ ହେଲା ଛୁଇଁ ଆଳୁ କଷା ଇଏ ହେଲା ଚିକେନ ଇଏ ହେଲା ମଟନ କେତେ ପ୍ରକାର ଆଇଟମ୍ ଗାଇସ୍ ତଥାପି ଆହୁରି କ'ଣ କ'ଣ ହେଇଛି ହେଲେ ମୁଇଁ ଗୋଟେ ଗୋଟେ ଆଇଁଷ ଖାଉନି ନା ସେଥିପାଇଁ ଗାଇସ୍ ଏବେ ଖାଇବା ଦେଖିପାରୁଥିବେ ଆଉ ଗୋଟେ ତମକୁ ଦେଖିବା ପାଇଁ ଭୁଲି ଯାଇଥିଲି ପୁଟା ମୁଣ୍ଡିଆ ହେଲା ଏଇଟା ପୁଟା ମୁଣ୍ଡିଆ ଫେମସ୍ ପୁଟା ମୁଣ୍ଡିଆ ଚକୁଳି କହିଥିଲି ମସ୍ତ ଖାଇଲେ ତ ସବୁ ଟିକେ ଚାଖିଦେବା ଆଉ ଗାଇସ୍ ଏବେ ଖାଇବା ଷ୍ଟାର୍ଟ କରିବା ଆଉ ସମସ୍ତଙ୍କୁ ଆଉ ଥରେ କହିଦେଉଛି ଅଲ୍ ଗାଇସ୍ ହାପି ପଖାଳ ଦିବସ ଗାଇସ୍ ଆମେ ସବୁ ଫ୍ୟାମିଲି ଆମେ ଖାଉଛୁ 4 ଜଣ ଫ୍ୟାମିଲି ବାପା ବୋଉ ସାହି ମୁଁ ଖାଉଛୁ ଆପଣ ଖାଆନ୍ତୁ ଭଲରେ ଭଲରେ ପଖାଳ ଦିବସକୁ ଏନ୍ଜୟ କରନ୍ତୁ ଭଲରେ ରୁହନ୍ତୁ ଅଲ୍ ଓଡ଼ିଶା। ହଉ ଗାଇସ୍ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଆଉ ଭାଇକୁ ସପୋର୍ଟ କରିବା ଭୁଲିବନି ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବନି ରଖୁଛି ବାଏ ବାଏ ଏବେ ଖାଇବା ଆପଣ ଖାଆନ୍ତୁ।